ବାଂଲାଦେଶରେ ହୋଇଥିବା ହିନ୍ଦୁ ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଆଜି ସୋନପୁର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ ପୂର୍ବକ ସ୍ଥାନୀୟ ନଳିନୀ ଛକରୁ ପଦଯାତ୍ରାରେ ବାହାରି ନଗର ପରିକ୍ରମା ପରେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବା ସହ ସାରା ଦେଶରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ ପୂର୍ବକ ବିତାଡ଼ିତ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଅଂଶୁମାନ ପଣ୍ଡା, ଜିଲ୍ଲା ସହ ସଂଯୋଜକ ସୁବ୍ରତ କୁମାର ବାରିକ, ବଜରଙ୍ଗ ଦଳ ସୋନପୁର ନଗର ସଂଯୋଜକ ହରି ରାଜପୁତ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କୋଷାଧ୍ୟକ୍ଷ ଗଣେଶ ପ୍ରଧାନ, ଜିଲ୍ଲା ଧର୍ମ ପ୍ରସାର ପ୍ରମୁଖ ମିତ୍ର ଭାଇ, ବିନକା ପ୍ରଖଣ୍ଡ ସମ୍ପାଦକ ଆନନ୍ଦ ନାଗ, ଉଲୁଣ୍ଡା ପ୍ରଖଣ୍ଡ ସହ ସଂଯୋଜକ ପ୍ରଶାନ୍ତ କାଣ୍ଡ, ଅର୍ଗନ ଦିଲ୍ଲୀପ, ରୋହିତ, ଅଙ୍କିତ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜି କାଁ ହେଲା ଯେ ଏଇ ରାଜରାସ୍ତାରେ ବଜରଙ୍ଗ ଦଳ ଛିଡ଼ା ହେଇଛେ। ଗତ କିଛି ଦିନ ତଲେ ବାଂଲାଦେଶରେ ଆମର ଜଣେ ସରଳ ହିନ୍ଦୁ ଭାଇ ବିପୁଚନ୍ଦ୍ର ଦାସକୁ ମୁସଲମାନ କଠୋର ଜିହାଦୀପନ୍ଥୀମାନେ ଅତି ନିର୍ମମ ଭାବରେ ମବ୍ ଲିଞ୍ଚିଂ କରିକରି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ତାକୁ ହତ୍ୟା କଲେ। ଏତ୍କିରେ ବି ତାଙ୍କର ମନ ନାଇଁ ଭରଲା ଯେ ତାକେ ଜିଅନ୍ତା ଅବସ୍ଥାରେ ପଛେ ହୁକ୍ ସାହାଯ୍ୟରେ ଟାଙ୍ଗିଦେଲେ ଆଉ ଜିଅନ୍ତା ହିସାବରେ ନିଆଁ ଲଗେଇଦେଲେ, ଯଦ୍ୱାରା କି ଆମର ହିନ୍ଦୁ ଭାଇ ଅତି ଦୁର୍ଦ୍ଦମ ଭାବରେ ମୃତ୍ୟୁବରଣ କଲେ। ତାର ପ୍ରତିବାଦରେ ଆଜି ଦେଶଭରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଆମେ ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ରାଜ୍ୟରେ ଯେତିକି ବି ବେଆଇନ ମୁସଲମାନ, ବାଂଲାଦେଶୀ ମୁସଲମାନ ମାନେ ଅଛନ୍, ତାଙ୍କର ପରିଚୟ ପତ୍ର ଯାଞ୍ଚ ହଉ ଆଉ ସେମାନଙ୍କୁ ଆମର ଏଇ ସୋନପୁର, ଆମ ଜିଲ୍ଲା, ଆମ ରାଜ୍ୟରୁ, ଓଡ଼ିଶାରୁ ବାହାର କରାଯାଉ। ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର।